ଗୋଟେ କଥା କି ଆମର ଯେଉଁ ରେପ୍ ହେଉଛି ସମସ୍ତେ ଦୋଷ ଦେଉଛନ୍ତି କି ଝିଅମାନେ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ତ ସେଥିପାଇଁ ହେଉଛି ଫିଜିକାଲ୍ କିଛି ଜିନିଷ ଶୋ କରୁଛନ୍ତି। ତ ଠିକ୍ ଅଛି, ଯେତେବେଳେ ନିଜ ଭଉଣୀମାନଙ୍କ ପାଇଁ ନିଜ ଝିଅମାନଙ୍କ ପାଇଁ ବହୁତ ଭାଇ ବାପା ମାନେ ସର୍ଟ ଡ୍ରେସ୍ ଆଣନ୍ତି, ଭଲ ଦେଖାହେବ, ମୋ ଝିଅ ଭଲ ଦେଖାହେବ, ମୋ ଭଉଣୀ ଭଲ ଦେଖାହେବ, ସେଥିପାଇଁ ଆଣନ୍ତି। ଆଉ ବେଳେବେଳେ ବି ମାନେ ପ୍ରାୟ ମୁଁ ଦେଖିଛି ପ୍ରାୟ ବହୁତ ବଡ଼ ଝିଅମାନେ ବି ବାପାମାନଙ୍କ ପାଖରେ ଶୁଅନ୍ତି, ବାପାମାନଙ୍କ ପାଖରେ ଗେହ୍ଲା ହୁଅନ୍ତି। ସେତେବେଳେ ତ ତାଙ୍କ ପାଇଁ ନେଗେଟିଭ୍ ଥଟ୍ ଆସେନି। ଗୋଟେ ଭଉଣୀ ଭାଇ ଭଉଣୀ ବି ଗୋଟେ ରୁମ୍ରେ ବି ଶୁଅନ୍ତି, ବାହାରେ ହେଉ କିମ୍ବା ଘରେ ହେଉ, ଆଉ ରୁମ୍ ସର୍ଟ ଥାଏ, ସେତେବେଳେ ତ କାହିଁ ନିଜ ଭଉଣୀ ପ୍ରତି ସେମିତି ଫିଲିଙ୍ଗସ୍ ଆସେନି। ଯେତେବେଳେ ଅଲଗା ଝିଅଙ୍କ ପାଇଁ ଆସୁଛି କେଉଁଠୁ, ସେତେବେଳେ ନିଜକୁ ତ କଣ୍ଟ୍ରୋଲ୍ କରିକି ରଖୁଛ ନିଜ ଭଉଣୀ ଝିଅମାନଙ୍କ ପାଖରେ, ସେତେବେଳେ କଣ୍ଟ୍ରୋଲ୍ କରି ରଖୁଛ ନିଜକୁ, କିନ୍ତୁ ଅଲଗା ଝିଅମାନଙ୍କ ପାଇଁ ତୁମେ ଜାଣି ଶୁଣି ସେ ଫିଲିଙ୍ଗସ୍ ଆଣୁଛ। ସିଏ ମୋ ରକ୍ତର ନୁହେଁ, ସେ ମୋ ନିଜର ନୁହେଁ, ଏଇଟା ଭାବିକି ହିଁ ଆଣୁଛ। ତା ମାନେ ଏଠି କ୍ଲିଅର୍ ହେଉଛି କି ହଟ୍ ଡ୍ରେସ୍ ସର୍ଟ ଡ୍ରେସ୍ ସେଥିପାଇଁ କିଛି ନୁହେଁ। ତୁମେ ନିଜ ଇଚ୍ଛାରେ ନିଜ ଖୁସି ଯେମିତି ମଜା କରନ୍ତି, ଗୋଟେ ଫିଷ୍ଟ କରିଦିଅନ୍ତି କିମ୍ବା ମୁଭି ଫୁଭି ଯାଆନ୍ତି, ଆଜି ଗୋଟେ ଇଭିନିଂ ଯିବା କି ଆଜି ଏଇଠି ବୁଲତେ ଯିବା, ସାଙ୍ଗସାଥି ମିଶିଗଲେ ଯିବା, ସେଇ ଟାଇପ୍ର ଏଇଟା ଗୋଟେ ଖୁସି। ଝିଅମାନଙ୍କୁ ଗୋଟେ ପୁରା ଖୁସିରେ ନିଆ ହେଉଛି।